ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଜାତ ହୋଇଥିବାରୁ ମଙ୍ଗଳା ଓ ଦେବୀ ଦୁର୍ଗା ଅଭିନ୍ନ ରୂପେ ପୂଜା ପାଆନ୍ତି। ମା ଲଳିତାସନରେ ବିରାଜିତା, ମା ଚତୁର୍ଭୁଜା, ମାଙ୍କ ମନ୍ଦିର, ମୁଖଶାଳା, ମଣ୍ଡପଦ୍ୱୟ ଓ ସିଂହଦ୍ୱାରଟି ଏପରି ଏକ ସରଳରେଖାରେ ନିର୍ମିତ ହୋଇଛି ଯେ ପ୍ରତିଟି ସୂର୍ଯ୍ୟୋଦୟରେ ଦେବାକରଙ୍କ ଉଦୟକାଳୀନ କିରଣ କନକମଣ୍ଡପରେ ବିରାଜିତ ମଙ୍ଗଳାଙ୍କ ମସ୍ତକ ସ୍ପର୍ଶ କରିଥାଏ। ପ୍ରତିଟି ଆଶ୍ୱିନରେ ମା ମଙ୍ଗଳାଙ୍କ ସିଂହାସନ ଉପରେ ପ୍ରତିଷ୍ଠିତ କନକଦୁର୍ଗାଙ୍କର ଷୋଳପୂଜା ଅନୁଷ୍ଠିତ ହୁଏ। ପୂର୍ବେ ମହାଷ୍ଟମୀ ଦିନ ଏଠାରେ ପଶୁବଳି ଦିଆଯାଉଥିଲା, ଏବେ କିନ୍ତୁ ତାହା ସମ୍ପୂର୍ଣ୍ଣ ନିଷେଧ। କେବଳ ମାଙ୍କ ପୀଠ ନୁହେଁ, ପ୍ରାଚୀ ନଦୀର କୂଳେ କୂଳେ ଏଠି ଅନେକ ମଠ, ଅନେକ ପୀଠ। ଏ ପୀଠ, ଏ ମଠ ସବୁ ମା ମଙ୍ଗଳାଙ୍କ ସହିତ ଏକ ଅନନ୍ୟ ଭାବର ଡୋରିରେ ଯୋଡ଼ି ହୋଇ ରହିଛି। ଇଏ ହେଉଛି ଷୋଳ ମଣ୍ଡଳ, ହେଉଛି ମଙ୍ଗଳା ପୀଠ, ମଙ୍ଗଳା ମଣ୍ଡଳ। ଏଇଟା ଇଏ ମଣ୍ଡଳରେ ବିନା ମଙ୍ଗଳାଙ୍କ ନିର୍ଦ୍ଦେଶରେ କିଛି ହେଇ ନପାରେ ନା। ଏଠି ମଙ୍ଗଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସମସ୍ତଙ୍କର ଇଷ୍ଟ ଦେବୀ। ଆଉ ସର୍ବପ୍ରଥମେ ଯିଏ ଯାହା କରେ ମଙ୍ଗଳାଙ୍କୁ ଆଗ ଆବାହନ କରେ, ମଙ୍ଗଳାଙ୍କୁ ଦର୍ଶନ କଲେ, ବିବାହଘର ହଉ, ବ୍ରତଘର ହଉ, ଯାହା କିଛି କରନ୍ତି, ଆଉ ମା ମଙ୍ଗଳାଙ୍କ ପାଖରେ ଆଗ ଦର୍ଶନ କରି ମଙ୍ଗଳାଙ୍କର ନିର୍ଦ୍ଦେଶ ଆଣିକରି ସବୁକିଛି ହୁଏ। କିନ୍ତୁ ଇଏ ହେଉଛି ମଙ୍ଗଳା ପୀଠ, ଷୋଳ ମଣ୍ଡଳରୁ ଇଏ ହେଉଛି ମଙ୍ଗଳା ମଣ୍ଡଳ। ଏଇଠି ଇଏ ହେଉଛି ମଙ୍ଗଳା ପୀଠ। ପ୍ରେମାଚାର୍ଯ୍ୟ ମାଆଙ୍କ ବିଷୟରେ, ମାଆଙ୍କ ବିନା ନିର୍ଦ୍ଦେଶରେ ଏଠି କିଛି କରିନାହାନ୍ତି। ମାଆଙ୍କର ସ୍ୱପ୍ନ ଆଦର୍ଶ ହେଇଛି, ମାଆ ନିଜେ କହିଛନ୍ତି, ମାଆ ଆସିଛନ୍ତି, ଆସିକରି ଏଠି ବି ତାଙ୍କର ଭେଟ ହୋଇଛି। ସେ ସମୟରେ ମାଆଙ୍କର କୃପା ହେବା ଦ୍ୱାରା ଏ ପୀଠ ତିଆରି ହେଇଛି। ଆଉ ଯେତେ ପୀଠ ଏଠି ସ୍ୱତନ୍ତ୍ର ମାଆଙ୍କର ମହିମା, ସ୍ୱତନ୍ତ୍ର ମାଆଙ୍କର ବିନା ନିର୍ଦ୍ଦେଶରେ ଏଠି କିଛି ହେଇନି। ଇଏ ହେଉଛି ମଙ୍ଗଳାଙ୍କର ମାନେ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳ କୁହାଯାଏ। ଏ ମଙ୍ଗଳା ମଣ୍ଡଳରେ ପ୍ରତ୍ୟେକ ସାଧୁସନ୍ଥ ମଙ୍ଗଳାଙ୍କୁ ନେଇ ସବୁକିଛି କରୁଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ କହେ ମା କାକଟ ମଙ୍ଗଳାଙ୍କ ଏହି ଭବ୍ୟ ମନ୍ଦିରଟି 1850 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଛି। ଏହା ପୂର୍ବରୁ ମା ଠାକୁରାଣୀ ଏକ ଚାଳଘର ତଳେ କାଠ ମଣ୍ଡପରେ ପୂଜା ପାଉଥିଲେ। ଏବେ କିନ୍ତୁ ମାଙ୍କ ମନ୍ଦିର 1850 ଖ୍ରୀଷ୍ଟାବ୍ଦର ଗୌରବମଣ୍ଡନ କରୁଛି। ମନ୍ଦିରଟି ଉତ୍କଳୀୟ ମନ୍ଦିର ଢାଞ୍ଚାରେ ଦୁଇଟି ବିଭାଗରେ ନିର୍ମିତ ହୋଇଛି। ପ୍ରଥମଟି ବଡ଼ ଦେଉଳ ବା ବିମାନ ଏବଂ ତାର ସମ୍ମୁଖରେ ମୁଖଶାଳା। ମୁଖଶାଳାର ସମ୍ମୁଖରେ ପରବର୍ତ୍ତୀ ସମୟରେ ନାଟମଣ୍ଡପ ଓ ଭୋଗମଣ୍ଡପ ନିର୍ମାଣ କରାଯାଇଥିବାର ଜଣାଯାଏ।